ତ ବର୍ତ୍ତମାନ ଆମର ଇଟିଂ ଚ୍ୟାଲେଞ୍ଜ ଷ୍ଟାର୍ଟ ହବ। ତ ଯିଏ ଜିତିବ ଏଠି ଆଗରେ 5 ଟଙ୍କା ରହିଲା ଲିଜାଙ୍କ ଫ୍ରଣ୍ଟରେ। ରହ ହାତ ମାର ନା ନା ଦେଖନି ଅସଲି କି ନକଲି ଟିକେ ଦେଖ। ହଁ ତ ଦେଖ ଆରେ ମିଛ ହେଇ ଦିଅ ଏ ଦେଖ। ଗାନ୍ଧିଜୀ ଠିକ ଅଛନ୍ତି। ହଁ ବାପା ଅସଲି ତ ଧନେ ଆଉ ରହିଲା ଏଠି ଏବେ ଅସଲି ବୋଲି ପ୍ରମାଣ ପାଇଲ। ତ ଏବେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ମୁଁ ଆପଣଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି ଇଟିଂ ଚ୍ୟାଲେଞ୍ଜ। ତ ଶ୍ୱଶୁର ବୋହୂ ପୁଅ ମଧ୍ୟରେ ଇଟିଂ ଚ୍ୟାଲେଞ୍ଜ ହେବ। ତ କିଏ ଜିତିବ ଆପଣମାନେ ନିହାତି ଭାବରେ ଫୁଲ୍ ଭିଡ଼ିଓ ଦେଖନ୍ତୁ ତ ଜାଣିପାରିବେ। ତ ଆସନ୍ତୁ ଭିଡ଼ିଓର ପଛକୁ ଫେରିଯିବା। ତ କେମିତି ଇଟିଂ ଚ୍ୟାଲେଞ୍ଜ ହେବ ଦେଖିବା। ତ ଫାଇନାଲି ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ମାନେ ଇଟିଂ ଚ୍ୟାଲେଞ୍ଜ ହେବ। ତ ସେଇଟା ହେବ ଲିଜାଙ୍କର ମୋର ଆଉ ବୋଉ ଯଦି ଆସିଲେ ହେବ। ତ ଦେଖିବା ଆଉ କିଏ ଆସିବ ଯଦି ହେବ। ତ ବର୍ତ୍ତମାନ ଇଟିଂ ପାଇଁ ବର୍ତ୍ତମାନ ଲିଜା କ'ଣ ବନେଇବେ ତାଙ୍କ ମୁହଁରୁ ଟିକେ ଶୁଣିବା। ତ ଆଜି ବନା ହବ ଚାଓମିନ। ଚାଓମିନ ଖାଇକି ଆଜି ଇଟିଂ ଚ୍ୟାଲେଞ୍ଜ ହବ। ଦେଖିବା କିଏ କାହାକୁ କିଏ ଚାଓମିନ ବନେଇବ। ଆଜି ଭେଜ ଚାଓମିନ ହବ କାହିଁକି ନା ଆଇଁଷ ତ ହବନି, ଭେଜ ଚାଓମିନ ହବ। ତ ମାର୍ଗଦର୍ଶନ ହବ ସବାଇ। ହଁ ଦେଖିବା କିଏ କାହାକୁ ହରଉଛି। ତ ଆସନ୍ତୁ ଇଟିଂ ଚ୍ୟାଲେଞ୍ଜ ପାଇଁ ଲିଜା ଆଜି କ'ଣ ସବୁ ପ୍ରିପାରେସନ ମାନେ କରୁଛନ୍ତି ତ ଏବେ ଦେଖିବା। ତ ବର୍ତ୍ତମାନ ଭେଜ ଚାଓମିନ ପାଇଁ ଏବେ କୋବି କଟା ଚାଲିଛି। କୋବି ପରେ ଏଠି ଗାଜର କଟା ହବ, ତାପରେ କ୍ୟାପ୍ସିକମ୍ ପିଆଜ ସବୁ ଏବେ କଟାଯିବ। ତାପରେ ଏପଟେ ଦେଖନ୍ତୁ ଅଦା ରସୁଣ ଏବେ ଛଡ଼ା ହେଉଛି। ତ ଛଡ଼ା ହେଇକି କ'ଣ ପେଷ୍ଟ ହବ ନା କ'ଣ ଖେଚି ହଁ ଠିକ ଅଛି। ତ ଅଦା ରସୁଣ ଛେଚିକି ଏଇଟା କ'ଣ ଚାଓମିନରେ ପଡ଼ିବ ନା କ'ଣ। ତ ଆଜି ହବ ଆମ ଘରେ ଭେଜ ଚାଓମିନ। ତ ଚାଓମିନର ଆଜି ମାନେ କଣ୍ଟେଷ୍ଟ ହବ। ତ ଏପଟେ ଦେଖନ୍ତୁ କାମରେ ଲାଗିଛନ୍ତି ଆଉ ଏପଟେ ବି ତାଙ୍କ ଟାଇମ କିଛି ଲସ୍ ହବନି। ଏପଟେ ଚାଓମିନ ବସେଇ ଦେଇଛନ୍ତି। ତ ଚାଓମିନ ମାନେ ସିଝିତ ସିଝିତ ଏଇସବୁ କାମ ହେଇଥିବ, ତା ଦ୍ୱାରା ପରିବା ବି କଟା ହେଇଯାଇଥିବ। ତ ମାନେ ଚାଓମିନ ସିଝିଲା ବେଳେ ସବୁ କାମ ରେଡି ହେଇଥିବ। ତ ଖାଲି ଜଲ୍ଦି ଜଲ୍ଦି ଏଇଟା ସବୁ ହେଇଯିବ ଆଉ ନା କ'ଣ। ଚାଓମିନଟା ସିଝେଇଦେବ କାହିଁକି ନା ଲେଟ୍ ହବ ନା। ତ ଏବେ ଦେଖନ୍ତୁ ଚାଓମିନ ହେଇଆସିଲାଣି ହେଇଆସିଲାଣି କ'ଣ ହେଇଯାଇଛି ନା କ'ଣ। ତ ଏବେ ଚାଓମିନକୁ ଏବେ କାଢ଼ିଦେବା। ତାପରେ ହେଉଛି ଯେଉଁ ସବୁ ପରିବା କଟା ହେଇଛି ପିଆଜ, ତ ତାକୁ ପକେଇକି ତାପରେ ଚାଓମିନ ପକେଇଦେବା। ଆଜି ଯେହେତୁ ଇଟିଂ ଚ୍ୟାଲେଞ୍ଜ ଅଛି ତ ସେଥିପାଇଁ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଚାଓମିନଟା ଆଜି କରିଦେବି ଭେଜ ଚାଓମିନ। ଖାଇବାଟା କେମିତି ହବ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଆଉ ସମସ୍ତଙ୍କୁ ଭଲ ଲାଗିଲା ନାହିଁ ନିହାତି ଭାବରେ ସମସ୍ତେ କହିବେ ଖାଇସାରିଲା ପରେ। ଆପଣମାନେ ୱେଟ୍ କରି ରହିଥାନ୍ତୁ, ବ୍ଲଗ୍ ମାଧ୍ୟମରେ ଟୋଟାଲି ଭିଡ଼ିଓ ପୁରା ଆପଣମାନଙ୍କୁ ମୁଁ ଦେଖେଇବି। ତ ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପରିବା ସବୁ କଟା ସାରିଲାଣି। ଗାଜର, କୋବି, ପିଆଜ ସବୁ କଟା ହେଇଛି, ଆଉ ଖାଲି ବାକି ରହିଲା ଲଙ୍କା ଆଉ ଗ୍ରୀନ୍ ମଟର, ଧନିଆ ପତ୍ର। ତ ଏତିକି ହେଲେ ଆମର ସବୁ ହେଇଯିବ ପୁରା କମ୍ପ୍ଲିଟ୍। ତ ଏବେ ଦେଖନ୍ତୁ ସବୁ ରେଡ଼ି ହେଇସାରିଛି। ତ ପାଖରେ କ୍ୟାପ୍ସିକମ୍ ଅଛି, କୋବି କଟା ହେଇଛି, ଗାଜର କଟା ହେଇଛି, ପିଆଜ କଟା ହେଇଛି, କଞ୍ଚାଲଙ୍କା କଟା ହେଇଛି, ତା ସହିତ ଗ୍ରୀନ୍ ମଟର ଅଛି। ଆଉ ଆଜିକାର ମାନେ କିଚେନ୍ ଦାୟିତ୍ୱ ରହିଛି ମୁଁ, ମାନେ ସବୁ ଆଜି ମୁଁ କମ୍ପ୍ଲିଟ୍ ଭେଜ ଚାଓମିନ କରିକି ଦେବି ଯେହେତୁ ଆଜି ଇଟିଂ ଚ୍ୟାଲେଞ୍ଜ ଅଛି। ତ ସେଥିପାଇଁ ଆଉ ଖାଇଲେ କେମିତି ମାନେ କେମିତି ହେଇଛି ତ ନିହାତି ହବ ଲିଜା ହିଁ କହିବେ। ଆଉ ବର୍ତ୍ତମାନ ଏଠି ଦେଖନ୍ତୁ ଆଉ ଧନିଆ ପତ୍ର ଏଠି ରହିଛି, ତ ଏଇଟା କଟାଯିବ। ତାପରେ ଏଠି ସବୁ ଚାଓମିନ ବି ରେଡ଼ି ହେଇଯାଇଛି। ତ ବାକି ଏବେ ସବୁ ରେଡ଼ି ହେଇସାରିଛି, ତ ଏବେ ମୁଁ କରିବି ଭେଜ ଚାଓମିନ। ତ ନିହାତି ଭାବରେ କମ୍ପ୍ଲିଟ୍ ହେଇସାରିଲା ପରେ ଦେଖେଇବି, ଆଉ ଇଟିଂ ଚ୍ୟାଲେଞ୍ଜ ଟାଇମ୍ରେ ନିହାତି ଭାବରେ ଦେଖେଇବି କେମିତି ହେଇଛି। ତ ଫାର୍ଷ୍ଟ ଏବେ ତେଲକୁ ନେଇଯିବା। ଫାର୍ଷ୍ଟ କ'ଣ କରିବା ନା ଅଦା ରସୁଣ ଯୋଉ ମାନେ ଲିଜା କୁଟିକି ରଖିଥିଲେ, ତ ତାକୁ ଫାର୍ଷ୍ଟ ଆମେ ପକେଇଦେବା।
ତାପରେ ଯୋଉ କଟା ଯାଇଥିବା ଲଙ୍କାକୁ ପକେଇ ଦବା। ଲଙ୍କାଟା ଫୁଟିଗଲେ ନା ଫୁଟି ଛୁଟିକି ପଡ଼ିବ ଜାଣେ ନା, ଏଟା ମଞ୍ଜିଗୁଡ଼ା ଫୁଟେ ଏଇ ଫୁଟିଲା ଫୁଟିବ ଜାଣି ଫୁଟିବ। ରୋଷେଇ ଏବେ କରୁଛ ନା ଆଗରୁ କରିଥିଲ? ତମେ ଆସିବା ପରେ ଏଟା ଫାର୍ଷ୍ଟ ଟାଇମ୍ ଚଲେଇ ତାହେଲେ ତା ପୂର୍ବରୁ କରିଥିଲ? ହଁ ତା ପୂର୍ବରୁ ମାନେ ସେମିତି ବେଶୀ ନୁହେଁ, କମ୍ କମ୍ କରିଛି ଆଉ। ଘରେ କେତେ କରିଛ ନା ବାହାରେ କର? ମୁଁ ସବୁ ବାହାରେ କରେ, ଘରେ କରେ, ଆମ ଅଫିସରେ କରେ, ଆଉ ହଉଛି ଯୁଆଡ଼େ ପିକନିକ୍ ଯାଏ ସେଣେ କରେ। ଏବେ କଟା ହେଇଥିବା ପିଆଜ ଏବେ ପକେଇଦେବା। ତାପରେ କଟା ହେଇଥିବା କ୍ୟାପ୍ସିକମ୍ ପକେଇଦେବା। କୋବି ପକେଇଦେବା, କୋବି ଗାଜର ସାଙ୍ଗରେ ପକେଇଦେବା, କିଛି ଅସୁବିଧା ନାହିଁ। ତ ଏବେ ଗ୍ରୀନ୍ ମଟରକୁ ନେଇଯିବା। ତ ଏବେ ଗ୍ରୀନ୍ ମଟର ବି ଦେଇଦେବା। ତ ଗ୍ରୀନ୍ ମଟର ପକେଇଲେ ଭେଜ୍ ଚାଉମିନ୍ ବହୁତ ଟେଷ୍ଟ ହେଇଥାଏ, କାହିଁକିନା ଆମେ ଯେହେତୁ ମାନେ ଅଣ୍ଡା ପକାଉନାହାନ୍ତି ତ ସେଥିପାଇଁ ଅଣ୍ଡା ନାହିଁ କି ଚିକେନ୍ ନାହିଁ, ଆଜି ମାନେ ମାର୍ଗଶିର ମାସ ହେଲେ ଚାଲିଛି ତ ସେଥିପାଇଁ କେହି ଖାଇବେନି। ତ ଗ୍ରୀନ୍ ମଟର ପକେଇବା, ଗାଜର, କ୍ୟାପ୍ସିକମ୍ ଏସବୁ ଟେଷ୍ଟ କରିବା। ତ ୟାକୁ ଜଲ୍ଦି ସିଝିବା ପାଇଁ ହେଲେ ଭିନେଗାର ପକେଇଦେବା। କଥା କୁହ ଆଖିରେ ମୁଁ ହେଇଗଲି ଦିୱାନା, ନିରୀହ ତ ଚାହାଣିଟା କରିନେଲା ଆପଣା। ଆଉ ପରିବା ଗୁଡିକ ବି ସିଝି ସାରିଛି ତ ଏବେ କଣ କରିବା ନା, ଏବେ ଚାଉମିନ ପକେଇ ଦବା। ପୁଡିଲାଣି ଘଣ୍ଟ ପେପର୍ ପାଉଡ଼ର ଭଲ ଭାବରେ ମିକ୍ସ କରିନେବା। ତ ଏବେ ଚାଉମିନ ପୁରା ହେଇ ଆସିଲାଣି, ତ ଲାଷ୍ଟ ଆମେ ଧନିଆ ପତ୍ରକୁ ପକେଇଦେବା। କ'ଣ କରିବେ? ତ ଏବେ ଆମର ଚାଉମିନ ରେଡି ପୁରା, ଏବେ ଯିବା ଡିପିଂ ଚ୍ୟାଲେଞ୍ଜ କରିବା। ଦେଖିବା ତମେ କଣ ଖାଉଛ ହେଲା, ମତେ ପାରିବ କି ନାହିଁ ମୁଁ ଦେଖିବି। ତା ସହିତ ବାପା ବି ଅଛନ୍ତି, ବାପା ବି ଆମ ସହିତ ଇଟିଂ ଚ୍ୟାଲେଞ୍ଜରେ ରହିବେ। ତାପରେ ଶ୍ୱଶୁର, ବୋଉ ଆଉ ପୁଅ, ତିନି ଜଣ ଭିଡ଼ି ଯିବା ଇଟିଂ ଚ୍ୟାଲେଞ୍ଜରେ। ତ ଦେଖିବା କିଏ ପାରିବ, ଆଉ ତାଙ୍କ ପାଇଁ ଭଲ ଗିଫ୍ଟ ବି ରହିଛି। ତ
तो देखंतु एटी चैलेंज में बापा ऑलरेडी बसी सारचंदी आ ये त एटी बसताचंदी एटा होची मो सीट हां तमे सीट खाली बाकी होची तमे आसीले हमरो ईटिंग चैलेंज टा हबो आ जे जितिबो ता पई भलो गिफ्ट रहची गिफ्ट बोली कोन 500 टका रहबो जे जितिबो से 500 टका नबो 70 ना कोन हां जे हारिबो तार बसी गेडी खाइबो कोन बापा बुझले त जे जितिए 500 टका माने प्लेट सब सफा हबो जें टिके भी किछ रहिबोनी हां बुझि भाइला ठीक अछि जान तमे आसी बसबे हां ताले ठीक अछि गरम जोर टेस्ट है खाली आखि पूरा 500 टका बोले चामच खाया ना गरम जोर जीती रहा खाइले ना कौन कर तुम तो फाइनल लीजा जीती जानते विनर फर्स्ट बापा सेकंड मु थर्ड बापा बोलले तने 5 टका फाइनल तुम रखि देला कौन बाबा 5 टका किनियो कौन 5 टका कौन किनिनि नुवा वर्ष आछ कोन नुवा जिस किनिया माने समस्त खाइले किन पैसाटा लॉस करले मोर ते रागो तो फाइनली आमर ईटिंग चैलेंज सरी आइछि आ ईटिंग चैलेंज टा केमि थिलाइला बहुत धुआंधार थिला माने एते गरम आ रागो देमिते हेजि माने बहुत रागो थिला सही दरे मु जितिए देखिला मु खाइयार के हरि परियो जेहेतु मु रोसै करछि माने सेति पई रागोटा जाबेले रहइबो हला रागो को गरम ओहो कोनी लिजा जाबेले जितिले माने एते माने खाउछन जे नपेया कथा घाय घाय करी पाटरा पुरोथले माने मु भी ता पारु नै फेर गरम भी हे जे बापा देगी मु जितियै हां ना तोके खायार हरे बरे ना बहुत न त बेळ खराब कथा बहुत खाइ दा गाउ गाउ करी पूरा खाइ दे जांदा बुझला तो जा भेउ आज माने बहुत ईटिंग चैलेंज ता बहुत बढ़िया थिला बेस्ट थिला त
बहुत बढ़िया है खाली बो को मिस कर कहीं बोर मीटिंग अच्छी जेहेतु से बो पलि ना बो थे आहरी बढ़िया होता तो आउ के करवा पुणी हम इटिंग चैलेंज सासु बो पु सब जी थे गुपचुप घर चैलेंज कर तो ठीक अच्छे आज वीडियो तो नेक्स्ट वीडियो आमे आनी गुपचुप चैलेंज रो फूनी तरह मजेदार वीडियो देखिया को जमा रिजर्व पंकज लाइव चैनल लो आओ एक न्यू ब्लॉग में के आसीबो से हला गुपचुप टिंग चैलेंज तनी कोडी टेक केयर बाय बाय टाटा टाटा तो बो एबे मीटिंग रे आसार चंदी तो आमर तो चाउमिन चैलेंज ता हे आसला तो बो एबे चाउमिन खाई देखों तो गोंगो में भी चाउमिन नहीं देबी बो नियो तम चाउमिन मुझे खाई जीती था मुझे जीती जान जो गुम्फो मत पास हटवा दे ले मुझे जीती था खाई तमे रॉयल ने मीटिंग पड़े ला मु टांग टा करी खादी आ उठ चैलेंज हो तमे भी से रहे देखिया बो मते हरे की नहीं।